ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି କ୍ୟାମ୍ପିଂ କ୍ରେଜ୍। ହଁ ଆଜ୍ଞା, ଗତ କିଛି ବର୍ଷ ମଧ୍ୟରେ ଯୁବବର୍ଗଙ୍କ ଏଥିପ୍ରତି ଆଗ୍ରହ ବୃଦ୍ଧି ପାଇଛି। କାହିଁକି ବା ଏହି କ୍ରେଜ୍ ଆଜିର ଯୁବବର୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିବ ନାହିଁ? ଏହି କ୍ୟାମ୍ପିଂ ଦ୍ୱାରା ଆମେ ପ୍ରକୃତି ସହ ଯୋଡ଼ି ହୋଇପାରୁଛୁ। ଏହା ମନୋରଞ୍ଜନ ଓ ଦୁଃସାହସିକତା ଯାତ୍ରାର ଅବିସ୍ମରଣୀୟ ସ୍ମୃତି ପ୍ରଦାନ କରୁଛି, ଶାରୀରିକ ଫିଟନେସ୍ ପ୍ରତି ଯତ୍ନବାନ ହେବା ଶିଖାଉଛି ଓ ଅଶାନ୍ତ ମନକୁ ଶାନ୍ତ କରାଉଛି। କ୍ୟାମ୍ପିଂ ପ୍ରତି ଆଗ୍ରହ ବଢ଼ିବାର ଅନେକ କାରଣ ରହିଛି, ଯେପରିକି ଅନୁସନ୍ଧାନ ପ୍ରତି ଆଗ୍ରହ। ସାଧାରଣତଃ ଯୁବବର୍ଗ ନୂତନ ସ୍ଥାନ ପ୍ରତି ଆଗ୍ରହୀ ରହିଥାନ୍ତି। ସାଙ୍ଗସାଥୀ, ପରିବାର ସହ ପ୍ରାକୃତିକ ପରିବେଶ ଓ ଯାତ୍ରାର ଆନନ୍ଦ ଅନୁଭବ ପ୍ରଦାନ କରେ ଏହି କ୍ୟାମ୍ପ। ଦେଖିବାକୁ ଗଲେ କ୍ୟାମ୍ପିଂ ଜରିଆରେ ଆଜିର ଯୁବପିଢ଼ି ରୋଜଗାରକ୍ଷମ ମଧ୍ୟ ହେଉଛନ୍ତି। ନିଜର କ୍ୟାମ୍ପିଂ ଯାତ୍ରାର ଅନୁଭବ, ରୋମାଞ୍ଚକର ଭିଡ଼ିଓ ୟୁଟ୍ୟୁବ୍ ସହ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ଆର୍ଥିକ ଲାଭ ପାଉଛନ୍ତି। କ୍ୟାମ୍ପିଂ କେବଳ ଦୁଃସାହସିକତା ଯାତ୍ରା ନୁହଁ, ଏହା ଆମର ଜୀବନଶୈଳୀରେ ପରିବର୍ତ୍ତନ ମଧ୍ୟ ଆଣିଥାଏ। ଯେପରିକି ଗ୍ରୁପ୍ କ୍ୟାମ୍ପିଂ ଆମକୁ ଟିମ୍ ୱାର୍କ ଶିଖାଇଥାଏ, ନିଜର ଆତ୍ମମୂଲ୍ୟ ଅନୁଭୂତି ଦେଇଥାଏ, ମ୍ୟାପ୍ ଓ କମ୍ପାସ ନେଭିଗେଟ୍ କରିବା ଶିଖାଏ ଓ ସମସ୍ୟା ସମାଧାନର କୌଶଳ ବିକାଶ କରିଥାଏ, ଯାହାଦ୍ୱାରା ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼ିଥାଏ। ତେବେ କ୍ୟାମ୍ପିଂ ପାଇଁ ଆପଣ ଯଦି ଆଗ୍ରହ ଓ ଆଗକୁ କ୍ୟାମ୍ପିଂ କରିବାକୁ ଯାଉଛନ୍ତି, ତାହେଲେ ଆପଣ କ୍ୟାମ୍ପିଂ କିଟ୍ ସାଥିରେ ନେଇ ଯାତ୍ରା କରନ୍ତୁ। ଏହି କ୍ୟାମ୍ପିଂ କିଟ୍ ଆପଣଙ୍କ ଯାତ୍ରା ସୁରକ୍ଷିତ ଓ ଆନନ୍ଦଦାୟକ କରିବ। କ୍ୟାମ୍ପିଂ କିଟ୍ରେ tent, sleeping bag, sleeping pad, portable ଚୁଲା, ରାନ୍ଧିବା ସାମଗ୍ରୀ ଓ ଚୁଲି ଜଳାଇବା ପାଇଁ ପର୍ଯ୍ୟାପ୍ତ ଇନ୍ଧନର ଆବଶ୍ୟକତା ରହିଛି। ଏଥିସହ ସୁରକ୍ଷା ଓ ପ୍ରାଥମିକ ସହାୟତା ପାଇଁ ସାଥିରେ ଟର୍ଚ୍ଚ ଅବା ହେଡ଼ଲାଇଟ୍ ରଖନ୍ତୁ। ଅତିରିକ୍ତ ବ୍ୟାଟେରୀ, ଜରୁରୀ ଔଷଧ, ମଲ୍ଟି ଟୁଲ୍, ଛୁରୀ, ଲାଇଟର, ବାନ୍ଧିବା ପାଇଁ ଦଉଡ଼ି, ଦ୍ରୁତ ମରାମତି ପାଇଁ ଡକ୍ଟ ଟେପ୍ ରଖନ୍ତୁ। ଏଥିସହ ଯେଉଁ ସ୍ଥାନକୁ କ୍ୟାମ୍ପିଂ ପାଇଁ ଯାଉଛନ୍ତି, ସେହି ଅଞ୍ଚଳ ଉପଯୋଗୀ ପୋଷାକ ଓ ଜୋତା ସାଥିରେ ରଖନ୍ତୁ। ଆହୁରି କିଛି ସ୍ମାର୍ଟ ଟିପ୍ସ ରହିଛି, ଯାହାଦ୍ୱାରା କ୍ୟାମ୍ପିଂ କରିବା ଆନନ୍ଦଦାୟକ ହେବ। ଯେଉଁଠାରେ ଆପଣ କ୍ୟାମ୍ପ କରିବାକୁ ଯାଉଛନ୍ତି, ଅନ୍ଧାର ହେବା ପୂର୍ବରୁ ସେହି ସ୍ଥାନରେ ପହଞ୍ଚି ଟେଣ୍ଟ ଲଗାଇ ଦିଅନ୍ତୁ। ଖାଦ୍ୟ ଖାଇବା ପାଇଁ ସ୍ୱତନ୍ତ୍ର ପାତ୍ର ନ ନେଇ ରନ୍ଧା ପାତ୍ରରେ ଖାଇବା ଅବା ପ୍ରକୃତିଠାରୁ ମିଳୁଥିବା ସାମଗ୍ରୀର ବ୍ୟବହାର କରନ୍ତୁ। ଜଙ୍ଗଲରେ ଅବା ପାହାଡ଼ରେ ସାଙ୍ଗସାଥୀଙ୍କ ଠାରୁ ଅଲଗା ହୋଇଗଲେ ନିଜର ଉପସ୍ଥିତି ଜଣାଇବା ପାଇଁ ହୁଇସେଲ୍ ବ୍ୟବହାର କରିପାରିବେ। ବଣୁଆ ଜନ୍ତୁଙ୍କୁ ଏଡ଼ାଇବା ପାଇଁ ଫ୍ଲାସ୍ ଲାଇଟ୍ ବ୍ୟବହାର କରନ୍ତୁ। ବନଫାୟାର ପାଇଁ ପଥର ଚଟାଣର ଚୟନ କରନ୍ତୁ, ଯାହାଦ୍ୱାରା ଜଙ୍ଗଲରେ ନିଆଁ ଲାଗିବାର ଭୟ ରହିବ ନାହିଁ। ଏଥିସହ ସେହି ସ୍ଥାନରୁ ପ୍ରସ୍ଥାନ କଲାବେଳେ ନିଆଁକୁ ପାଣି ଢାଳି ଲିଭେଇ ଦିଅନ୍ତୁ। କୌଣସି ଆବର୍ଜନା ସେଠାରେ ପକାନ୍ତୁ ନାହିଁ, ସାଙ୍ଗରେ ନେଇ ଫେରନ୍ତୁ। ପରିବେଶକୁ ପରିଷ୍କାର ରଖିବା ଆମର ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।